ଏପଟେ ଶହୀଦ ସପ୍ତାହ ଶେଷ ଦିନରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ଗୋଟେପଟେ ମାଓବାଦୀ ଶହୀଦ ସପ୍ତାହ ପାଳନ କରୁଥିବା ବେଳେ ଅନ୍ୟପକ୍ଷରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ ମାଓ ବିରୋଧୀ ପୋଷ୍ଟର ଲାଗିଛି। ଆଣ୍ଟି ନକ୍ସଲ ପିପୁଲ ପିସ୍ ଫୋର୍ସ ପକ୍ଷରୁ ଏହି ପୋଷ୍ଟର ଜାରି କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ନକ୍ସଲ ନିନ୍ଦା ଦିବସ ପାଳିବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ମାଓବାଦୀମାନେ ଆଦିବାସୀଙ୍କୁ ହତ୍ୟାକାରୀ ଓ ବିକାଶ ବିରୋଧୀ, ତେଣୁ ସେମାନଙ୍କ ଶହୀଦ ଦିବସ ପାଳନ ନ କରିବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଏହାସହ ଶହୀଦ ଦିବସ ପାଳନକୁ ବନ୍ଦ କରିବାକୁ ମାଓବାଦୀଙ୍କୁ ଚେତାବନୀ ଦିଆଯାଇଛି। ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା, ଆଗାମୀ ଦିନରେ ଶହୀଦ ଦିବସ ପାଳନ ବନ୍ଦ ନ କରାଗଲେ ଜଙ୍ଗଲ ଭିତରେ ପଶି ଜନତା ଗୋଡ଼ାଇ ଗୋଡ଼ାଇ ପିଟିବା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ମାଓବାଦୀଙ୍କ ଦ୍ୱାରା ଶହୀଦ ସପ୍ତାହ ଆହ୍ୱାନକୁ ଆଣ୍ଟି ନକ୍ସଲ ପିପୁଲ୍ସ ପିସ୍ ଫୋର୍ସ ବିରୋଧ କରୁଛି ଏବଂ ଏହାକୁ ନିନ୍ଦା କରୁଛି। ଆଣ୍ଟି ନକ୍ସଲ ପିପୁଲ୍ସ ପିସ୍ ଫୋର୍ସ ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ନକ୍ସଲ ନିନ୍ଦା ସପ୍ତାହ ପାଳନ ପାଇଁ ଆହ୍ୱାନ ଦେଇଛି। ସାଧାରଣ ଜନତାକୁ ଆମେ ବିନୀତ ଅନୁରୋଧ କରୁଛୁ କି ସେମାନେ ନକ୍ସଲ ଶହୀଦ ସପ୍ତାହରେ ସ୍କୁଲ, କଲେଜ, ରାସ୍ତାଘାଟ, ବସ୍ ଯାତାୟାତ, ଦୋକାନ ବଜାର ଖୋଲା ରଖି ସେମାନେ ନକ୍ସଲ ନିନ୍ଦା ସପ୍ତାହ ପାଳନ କରନ୍ତୁ। ନକ୍ସଲ ନିଜ ଲଢ଼ାଇର ଶେଷ ନିଶ୍ୱାସ ନେଉଛନ୍ତି, ସେମାନଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ।